ଏମିତି ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନର ରାଶିଫଳ ବିଷୟରେ ଆପଣମାନେ ଜାଣିପାରିବେ। ଆଜି ହେଉଛି 2 ଡିସେମ୍ବର 2021, ଗୁରୁବାର, ମାର୍ଗଶିର ମାସ 17 ଦିନ, କୃଷ୍ଣ ତ୍ରୟୋଦଶୀ, ସ୍ୱାତି ତୁଳା। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 6ଟା 2 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ଅପରାହ୍ନ 4ଟା 57 ମିନିଟ୍। ଆଜିର ଶୁଭ ବେଳା ହେଉଛି ସକାଳ 8ଟାରୁ ଦିନ 11ଟା 21 ମିନିଟ୍ ପର୍ଯ୍ୟନ୍ତ। ଆପଣ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ହେଉଛି ମାଣବସା ଗୁରୁବାର, ଓଷା ବ୍ରତ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢା ପରିକ୍ରମା। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତ 12, ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ଆପଣ ପୃଷ୍ଠଭାଗରୁ ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କ ଦିନଟି ବହୁତ ଭଲ କଟିବ। ଆସନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ କଣ ରହିଛି ଆଜିର ରାଶିଫଳ। ଏହି ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ଅଟେ। ଆଜି ଆପଣଙ୍କ ଦିନଟି ବହୁତ ଭଲ କଟିବ ଏବଂ ଆପଣଙ୍କ ଜୀବନ ଆଜି ମଙ୍ଗଳମୟ ହେବ। ଛାତ୍ରଛାତ୍ରୀମାନେ ଉଲ୍ଲାସ ଓ ଶୁଭ ଭାବନା ସହିତ ଉତ୍ସାହରେ ରହି ପାଠପଢ଼ାରେ ଅଗ୍ରଣୀ ହେବେ। ବ୍ୟବସାୟ ଓ ବାଣିଜ୍ୟ କରୁଥିବା ଲୋକମାନେ ବ୍ୟବସାୟରେ ଅଧିକ ଲାଭବାନ ହେବେ। ଚାକିରି କରୁଥିବା ଲୋକମାନେ ଚାକିରିରେ ସନ୍ତୋଷଜନକ କାର୍ଯ୍ୟ କରି ଚାକିରିରେ ଜୟଲାଭ କରିବେ। କୃଷକମାନେ କୃଷି କ୍ଷେତ୍ରରେ ଅଗ୍ରଣୀ ହେବେ ଓ ନୂତନ ଶସ୍ୟ ଚାରା ରୋପଣ କରିବେ। ମହିଳାମାନେ ବନ୍ଧୁ ମିଳନ ଯୋଗୁଁ ନୂତନ ଭାବଧାରା ଓ କର୍ମକ୍ଷେତ୍ରରେ ଆଗୁଆ ହେବେ। ଆଜି ଆପଣ ଶୁଭତ୍ୱ ନିମନ୍ତେ ହନୁମାନ ଚାଳିଶା ଜପ କରନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 1, 3, 9। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ହଳଦିଆ ଏବଂ ନାଲି। ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ଅଟେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣ ଆଜି କିଛି ନିନ୍ଦା ବା ଅପମାନିତ ହୋଇପାରନ୍ତି, ଯାହାଦ୍ୱାରା ଆପଣ କ୍ରୋଧର ଶିକାର ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହ ପ୍ରକାଶ କରିପାରିବେ ନାହିଁ ଏବଂ ସେମାନେ ପାଠପଢ଼ା କ୍ଷେତ୍ରରେ ବହୁତ ଦୁର୍ବଳ ଜଣାପଡ଼ିବେ। ବ୍ୟବସାୟ କରୁଥିବା ଲୋକମାନଙ୍କଠାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଚାକିରି କ୍ଷେତ୍ରରେ ଆପଣମାନଙ୍କର ଆଜି ଅପମାନିତ ଯୋଗ ଅଛି, ସେଥିପାଇଁ ଆପଣ ଆଜି ଧ୍ୟାନର ସହିତ ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କର ଶାନ୍ତି ନିମନ୍ତେ ଆପଣ ଆଜି ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, 5, 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ନୀଳ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିର ଲୋକମାନେ ଆଜି ବିଭିନ୍ନ ଦିଗରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବ ଏବଂ ସେମାନଙ୍କୁ ନୂତନ ବନ୍ଧୁ ମିଳନ ହୋଇପାରେ। ଆଜି ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇ ପାଠପଢ଼ାରେ ଅଗ୍ରଣୀ ହେବେ ଏବଂ ବ୍ୟବସାୟ କରୁଥିବା ଲୋକମାନେ ବ୍ୟବସାୟରେ ଲାଭବାନ ହେବେ। କୃଷକମାନେ କୃଷି କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ମହିଳାମାନେ ନୂତନ ଭାବଧାରା ତାଙ୍କଠାରେ ଦେଖାଦେବ। ଶୁଭକାମନା ନିମନ୍ତେ ଆପଣ ଆଜି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ତାଙ୍କ ଭଜନ ସ୍ମରଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, 6, 8 ଏବଂ ଶୁଭ ରଙ୍ଗ ହେଉଛି ରୂପେଲି ଆକାଶୀ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣ ଅପମାନିତ ହେବା ଏବଂ ଅର୍ଥ ନଷ୍ଟ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଯେତିକି ଆନନ୍ଦିତ ହେବେ, ସେତିକି ଦୁଃଖ ଅନୁଭବ କରିବେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଲାଭ ହେବ। ରାଜନୀତିରେ ଆପଣ ଆଗୁଆ ହେବେ, କିନ୍ତୁ କିଛି ଲୋକଙ୍କ ପ୍ରତାରଣାରେ ଅଟକି ଯିବେ। କୃଷକମାନେ ମଧ୍ୟମ ଧରଣର ଫଳ ପାଇବେ ଏବଂ କର୍ମକ୍ଷେତ୍ରରେ ଚିନ୍ତିତ ହେବେ। ମହିଳାମାନେ ଶାନ୍ତି ଓ ମୈତ୍ର ମଧ୍ୟରେ ରହିବେ। କୌଣସି ବିଷୟରେ ଚିନ୍ତିତ ହୋଇପାରନ୍ତି। ଶୁଭ ଫଳ ପାଇଁ ଆପଣ ଆଜି ରାମଙ୍କ ସହସ୍ରନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, 7, 9 ଏବଂ ଶୁଭ ରଙ୍ଗ ହେଉଛି ନାଲି ଓ ଧଳା। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ କ'ଣ ରହିଛି ଆଜିର ରାଶିଫଳ। ଆଜି ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଆଜି ଅପମାନିତ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗୁଆ ରହିବେ ନାହିଁ, ସେଥିପାଇଁ ତାଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭ ହେବ ନାହିଁ। କୃଷକମାନଙ୍କ କୃଷି କ୍ଷେତ୍ରର ବିଭିନ୍ନ ପ୍ରକାର ହାନି ଦେଖାଦେବ, ଯାହାଦ୍ୱାରା ସେମାନେ ନିନ୍ଦିତ ହୋଇପାରନ୍ତି। ମହିଳାମାନେ ପରିବାରରେ ସମ୍ପର୍କ ସ୍ଥାପନା କରିପାରନ୍ତି। ଶୁଭତ୍ୱ ନିମନ୍ତେ ଆପଣ ଆଜି ନାରାୟଣଙ୍କୁ ଦର୍ଶନ କରନ୍ତୁ କିମ୍ବା ତାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 1, 3, 9। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଘିଅ, ଫିକା ନାଲି। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ଆଜି ବ୍ୟୟ ସଙ୍ଗେ ସଙ୍ଗେ ଉନ୍ନତି ହେବ ଓ ସମ୍ମାନର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଉନ୍ନତି ହେବ ଓ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ଖର୍ଚ୍ଚାନ୍ତ ହେବେ, କିନ୍ତୁ ପ୍ରଚୁର ଲାଭ ମିଳିବ। ରାଜନୀତିରେ ଶାନ୍ତି ଓ ମୈତ୍ର ସଙ୍ଗେ ଏକତ୍ର ରହିବେ। କୃଷକମାନେ କୃଷି କ୍ଷେତ୍ରରେ ଉନ୍ନତି କରି ଭବିଷ୍ୟତରେ ଉତ୍ପାଦନ ପାଇଁ ଚିନ୍ତା କରିବେ। ମହିଳାମାନେ ଆନନ୍ଦିତ ବା ଉତ୍ସାହର ସହିତ ସମ୍ମାନ ପାଇ କର୍ମତତ୍ପର ହେବେ। ଶୁଭ ଭାବନା ନିମନ୍ତେ ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଶରଣାପନ୍ନ ହୁଅନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 5, 6, 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଧଳା ଓ ନୀଳ। ଆସନ୍ତୁ ଜାଣିବା ଏବେ ତୁଳା ରାଶି ବିଷୟରେ କ'ଣ ରହିଛି ଆଜିର ରାଶିଫଳ। ଏହି ରାଶିର ଲୋକମାନେ ଆଜି ବିଭିନ୍ନ ଦିଗରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବ ଏବଂ ସେମାନଙ୍କୁ ନୂତନ ବନ୍ଧୁ ମିଳନ ହୋଇପାରେ। ଆଜି ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇ ପାଠପଢ଼ାରେ ଅଗ୍ରଣୀ ହେବେ ଏବଂ ବ୍ୟବସାୟ କରୁଥିବା ଲୋକମାନେ ବ୍ୟବସାୟରେ ଲାଭବାନ ହେବେ। କୃଷକମାନେ କୃଷି କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ମହିଳାମାନେ ନୂତନ ଭାବଧାରା ତାଙ୍କଠାରେ ଦେଖାଦେବ। ଶୁଭକାମନା ନିମନ୍ତେ ଆପଣ ଆଜି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ତାଙ୍କ ଭଜନ ସ୍ମରଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, 6, 8 ଏବଂ ଶୁଭ ରଙ୍ଗ ହେଉଛି ରୂପେଲି ଆକାଶୀ। ଆସନ୍ତୁ ଜାଣିବା ଏବେ ମୀନ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ସମୟ ରହିବ। କୌଣସି ନୂତନ କର୍ମ କରି ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ବୁଝାମଣାରେ ଏକତ୍ରିତ ହୋଇ ପାଠ ପଢ଼ିବେ ଓ ମନ ସୁସ୍ଥ ରଖିବେ। ବ୍ୟବସାୟ ଓ ବାଣିଜ୍ୟରେ ଅଗ୍ରଣୀ ହେବେ ଓ ଉତ୍ସାହିତ ହେବା ସହ ବହୁ ଭାବେ ଲାଭବାନ ହେବେ। ଚାକିରିରେ ମନ ଉଲ୍ଲାସିତ ରହିବ ଏବଂ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତି। କୃଷକମାନେ ଆଜି ଆନନ୍ଦିତ ବା ଉଲ୍ଲାସ ମଧ୍ୟରେ ରହିବେ ଓ କର୍ମତତ୍ପର ହେବେ। ମହିଳାମାନେ ସର୍ବାଙ୍ଗୀନ ଉନ୍ନତି ଭାବନା ମଧ୍ୟରେ ରହିବେ। ଶୁଭକାମନା କିମ୍ବା ଶୁଭ ଫଳ ନିମନ୍ତେ ଆପଣ ଆଜି ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରନ୍ତୁ କିମ୍ବା ତାଙ୍କର ଆଶ୍ରୟ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ, ଘିଅ ଓ ନାଲି ରଙ୍ଗ। ଆସନ୍ତୁ ଜାଣିବା ପରବର୍ତ୍ତୀ ମୀନ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ସମୟ ରହିବ। କୌଣସି ନୂତନ କର୍ମ କରି ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ବୁଝାମଣାରେ ଏକତ୍ରିତ ହୋଇ ପାଠ ପଢ଼ିବେ ଓ ମନ ସୁସ୍ଥ ରଖିବେ। ବ୍ୟବସାୟ ଓ ବାଣିଜ୍ୟରେ ଅଗ୍ରଣୀ ହେବେ ଓ ଉତ୍ସାହିତ ହେବା ସହ ବହୁ ଭାବେ ଲାଭବାନ ହେବେ। ଚାକିରିରେ ମନ ଉଲ୍ଲାସିତ ରହିବ ଏବଂ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତି। କୃଷକମାନେ ଭଲ ଶସ୍ୟ ଦେଖି ଆନନ୍ଦିତ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଣୀ ହେବେ ଓ ଜନହିତକର କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଅତି ଶୁଭ ଫଳ ନିମନ୍ତେ ଆପଣ ଆଜି ମହାଦେବଙ୍କୁ ଅଭିଷେକ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7, 8, 9 ଏବଂ ଶୁଭ ରଙ୍ଗ ହେଉଛି ଫିକା ବାଇଗଣୀ ଓ କମଳା ରଙ୍ଗ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ କଣ ରହିଛି ଆଜିର ରାଶିଫଳ। ଆଜି ଆପଣଙ୍କ ଦିନଟି ବହୁତ ଭଲ କଟିବ ଏବଂ ଆଉ ଶୁଭ କର୍ମ ଯୋଗୁଁ ଆପଣ ଅଧିକ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ ଓ ବାଣିଜ୍ୟରେ କ୍ଷତି ହୋଇପାରେ। ରାଜନୀତିରେ ବିରୋଧୀ ଦଳ ଆପଣଙ୍କୁ ଆକ୍ରମଣ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ବାଧା ସୃଷ୍ଟି ହୋଇପାରେ। କୃଷକମାନେ ଫସଲ କ୍ଷତି ଯୋଗୁଁ ଚିନ୍ତିତ ରହିବେ ଓ ମହିଳାମାନେ ମାନସିକ ଚାପରେ ରହିବେ। ଶୁଭ କାମନା ନିମନ୍ତେ ଆପଣ ଆଜି ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4, 5, 8। ଶୁଭ ରଙ୍ଗ ହେଉଛି ସବୁଜ ଓ ଆକାଶୀ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ କଣ ରହିଛି ଆଜିର ରାଶିଫଳ। ଆପଣ ଆଜି କିଛି ଆଘାତ ପାଇପାରନ୍ତି, ଯେପରିକି ଆପଣଙ୍କୁ ଆଜି ମାଡ଼ କିମ୍ବା ଆକ୍ରମଣ ଯୋଗୁଁ କଷ୍ଟ ପାଇବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଜି ଗଣ୍ଡଗୋଳ ହୋଇପାରେ ଏବଂ ସେମାନେ ଆଜି ପାଠପଢ଼ାରେ ଉନ୍ନତି କରିପାରିବେ ନାହିଁ। ରାଜନୀତି କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ ଏବଂ କୃଷକମାନଙ୍କର କିଛି ଶସ୍ୟ ନଷ୍ଟ ହୋଇପାରେ, ତା ପାଇଁ ସେମାନେ ଚିନ୍ତିତ ରହିପାରନ୍ତି। ମହିଳାମାନେ ପ୍ରଥମେ ଚିନ୍ତିତ ହେବେ ଏବଂ ପରେ କିଛି ତାର ସମାଧାନ ବାହାର କରିବେ। ଅଶୁଭତ୍ୱରୁ ମୁକ୍ତି ନିମନ୍ତେ ଆପଣ ଆଜି ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରିବା ସହ ତାଙ୍କ ଗୋପାଳ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, 6, 9 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ, ରୂପେଲି ଓ ନୀଳ ରଙ୍ଗ। ଆସନ୍ତୁ ଜାଣିବା ଏବେ ମୀନ ରାଶି ବିଷୟରେ। ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସେତେ ମନ ଲାଗିବ ନାହିଁ। ବ୍ୟବସାୟ ଓ ବାଣିଜ୍ୟରେ ଲାଭ ହେବ ନାହିଁ। ଚାକିରିରେ ସେତେ ଚାଞ୍ଚଲ୍ୟତା ଦେଖାଦେବ ନାହିଁ। ମହିଳାମାନଙ୍କଠାରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖା ଦେଇପାରେ। ଅଶୁଭତ୍ୱରୁ ମୁକ୍ତି ନିମନ୍ତେ ଆପଣ ଆଜି ଶିବଙ୍କର ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିକା ନାଲି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, 3, 9। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର। ଆଉ ଏକ ନୂତନ ଅଧ୍ୟାୟରେ ଦେଖା ହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।